ପ୍ରଥମରୁ ତ ଆପଣମାନେ ଲୁକ୍ ଦେଖି ସାରିଲେଣି, କେତେ ସୁନ୍ଦର ଆଉ ଡେଲିସିୟସ୍ ଦେଖାଯାଉଛି। ତରକାରୀଟା ବି ସେମିତି ଆମର ପୁରା ଟେଷ୍ଟି ଆଉ ଡେଲିସିୟସ୍ ମଧ୍ୟ ହେଇଥିଲା। ନମସ୍କାର ସାଙ୍ଗମାନେ, ଘର ଖାଇବା ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ଆଜି ଆମେ ବନେଇବା ରୋହି ମାଛରେ ଆମ୍ବୁଲ ଦେଇକି ସୋରିଷ ବେସର। ଚାଲନ୍ତୁ, ପ୍ରଥମେ ମାଛ ଆଉ ଆଳୁକୁ ଭାଜିକି ରଖି ନେଇଥିଲି। ତାପରେ କଢ଼େଇରେ ଅଳ୍ପ ତେଲ ଦେଇକି ସେଥିରେ 2ଟା ତେଜପତ୍ର ଆଉ ପଞ୍ଚ ଫୁଟଣ ଫୁଟେଇ ସାରିବା ପରେ ଏଠି ମୁଁ କାଟିକି ରଖିଥିବା ପିଆଜ ଦେଇଥିଲି। ଅଳ୍ପ ପିଆଜ ପେଷ୍ଟ ମଧ୍ୟ ଦେଇଥିଲି, 2ଟା କଟା ପିଆଜ ଦେଇଥିଲି, ତା ସହିତ ଅଳ୍ପ ପେଷ୍ଟ ମଧ୍ୟ ଦେଇଥିଲି। ସେ ଭଲ ଭାବରେ ତାକୁ କଷିଯିବା ପରେ ତାପରେ ଏଠି ଟମାଟର ପ୍ୟୁରି ମଧ୍ୟ ବନେଇକି ଦେଇଥିଲି ପେଷ୍ଟ କରିକି। ତାପରେ ଏଠି ଲଙ୍କାଗୁଣ୍ଡ 1 ଚାମଚ ଦେଇଥିଲି, ହଳଦୀ ଗୁଣ୍ଡ 1 ଚାମଚ ଆଉ ଲୁଣ ସ୍ୱାଦ ଅନୁସାରେ ଦେଇକି ଭଲ ଭାବରେ ମିକ୍ସ କରିଥିଲି। ସବୁ ମସଲା ଭଲ ଭାବରେ କଷିଯିବା ପରେ, ଯେହେତୁ ଏଇଟା ମୁଁ ସୋରିଷ ମସଲା ବନେଇଛି, ଆମେ ସୋରିଷ ଆଉ ରସୁଣ ଆଉ ଅଳ୍ପ ଶୁଖିଲା ଲଙ୍କା ନେଇକି ପେଷ୍ଟ ବନେଇକି ତାପରେ ଆଳୁକୁ ଦେଇକି ତା ଦେହରେ ଭଲ ଭାବରେ କଷି ନେବା। ଏଇଟା ସୋରିଷ ମସଲା 2-3 ମିନିଟ୍ କଷି ସାରିଲା ପରେ ପାଣି ଦେଇକି ଫୁଟିବାକୁ ଛାଡ଼ିଦେବା। ଆଳୁ ତାପରେ ସିଝିଯିବା ପରେ ଏଠି ଖଡ଼ିକା ସାହାଯ୍ୟରେ ଦେଖିବେ ଆପଣମାନେ, ଏଠି ଆଳୁ ସିଝିଗଲା ପରେ ଆମ୍ବୁଲ ଖଣ୍ଡେ ଦେଇ ନେଇଥିଲି। ତାପରେ ଆମ୍ବୁଲ ଦେଇସାରିବା ପରେ ଫୁଟିଗଲେ ମାଛ ଦେଇକି ଆଉ 2-4 ମିନିଟ୍ ଫୁଟିବାକୁ ଛାଡ଼ି ଦେଇଥିଲି। ତାପରେ ରେଡ଼ି ହେଇଯାଇଥିଲା ଏଠି ଆମର ଟେଷ୍ଟି ଆମ୍ବୁଲ ରୋହି ମାଛର ବେସର। ଆପଣମାନେ ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ।